ଆମେ ଏତେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ବିଷୟରେ କହିଛୁ, କିନ୍ତୁ ଗୋଟେ ଜିନିଷ ଯେଉଁଟା ମୋ ପ୍ରଫେସର ଡକ୍ଟର ସରସ୍ୱତୀ ସ୍ୱାଇଁ, ଯିଏ ପ୍ରିଭେଣ୍ଟିଭ୍ ମେଡିସିନ୍ର ପ୍ରଫେସର ଥିଲେ, କହୁଥିଲେ, ଆଜି ବି ସେଇଟା ଗୋଟେ ନିରାଳ ସତ୍ୟ, ସେଇଟା ହେଉଛି ଆମେ ପ୍ରିଭେଣ୍ଟିଭ୍ ମେଜର୍ସ ପାଇଁ ଆମେ କ'ଣ କରୁଛୁ। ବିକଜ୍ ଯଦି ଆମେ କୌଣସି ଡିଜିଜ୍ ପ୍ରୋସେସ୍କୁ ପ୍ରିଭେଣ୍ଟ କରିପାରିବୁ, ତାହେଲେ ଏଇ ସ୍ୱାସ୍ଥ୍ୟ ସେବା ଏତେ ଡିପେଣ୍ଡେଣ୍ଟ ଆମେ ହେବୁ ନାହିଁ। ସିମ୍ପଲ୍ ଜିନିଷ ଏତିକି କହିସାରିଛନ୍ତି ସାର୍, ଯେ ଯଦି ଆମେ ୱାଟର୍ ବର୍ନ୍ ଡିଜିଜେସ୍ ପ୍ରିଭେଣ୍ଟ କରିପାରିଲୁ, ତାହେଲେ ଇଭନ୍ ଭାଇରାଲ୍ ହେପାଟାଇଟିସ୍ ପ୍ରିଭେଣ୍ଟ ହେବ, ତା'ର କମ୍ପ୍ଲିକେସନ୍ସ ଗୁଡ଼ାକ ପ୍ରିଭେଣ୍ଟ ହେବ। ସିମ୍ପଲ୍ ଆନିମିଆ ଯଦି ଆମେ ପ୍ରିଭେଣ୍ଟ କରିପାରିଲୁ, ତାହେଲେ ଗୁଡ଼ାଏ କମ୍ପ୍ଲିକେସନ୍ ଆନିମିଆ ରିଲେଟେଡ୍ ହେଉ, ପ୍ରେଗନେନ୍ସି ରିଲେଟେଡ୍ ହେଉ, ସେଇଟା ପ୍ରିଭେଣ୍ଟ ହୋଇପାରିବ। କିନ୍ତୁ ପ୍ରିଭେନ୍ସନ୍ ଉପରେ ଆମେ ବେଶୀ କହୁନୁ, ଆମେ କେବଳ ଦେଖୁଛୁ ହାଉ କ୍ୟାନ୍ କ୍ୟୁରେଟିଭ୍ ସର୍ଭିସେସ୍ ରିଚ୍। ଆମେ ଯଦି ପ୍ରିଭେଣ୍ଟିଭ୍ ହେଲ୍ଥ ସର୍ଭିସେସ୍ ବା ପବ୍ଲିକ୍ ହେଲ୍ଥ ସର୍ଭିସେସ୍ଟା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ତାହେଲେ ଆମ୍ ସିଓର ଏଭ୍ରିବଡି ୱିଲ୍ ବି ଏ ୱିନର। ଆଉ ଯେମିତି ଆମ ଆର୍ମିରେ ଗୋଟେ କୋଟେସନ୍ ଅଛି, ଆଉ ସେଇଟା ଆଇ ୱୁଡ୍ ଲାଇକ୍ ଟୁ ସେ ବିଫୋର୍ ଏଣ୍ଡ ଅପ୍, ଦ୍ୟାଟ୍ ଅ ବ୍ୟାଟଲ୍ ଇଜ୍ ୱାନ୍ ୱେନ୍ ଆର୍ଟିଲେରି ଇଜ୍ ଗିଭେନ୍ ଇଟ୍ସ କରେକ୍ଟ ପ୍ଲେସ୍। ମୁଁ ଏହା କହିବି ଦ୍ୟାଟ୍ ହେଲ୍ଥ ଫର୍ ଅଲ୍ ଇଜ୍ ଅଚିଭ୍ଡ ଇଫ୍ ପବ୍ଲିକ୍ ହେଲ୍ଥ ଇଜ୍ ଗିଭେନ୍ ଇଟ୍ସ ରାଇଟ୍ଫୁଲ୍ ପ୍ଲେସ୍। ଥ୍ୟାଙ୍କ ୟୁ ଭେରି ମଚ୍। ଡେଫିନେଟଲି ମୁଁ ସେଇ କଥା ହିଁ କହୁଥିଲି ଯେ ପ୍ରିଭେନ୍ସନ୍ ଇଜ୍ ବେଟର୍ ଦେନ୍ କ୍ୟୁର୍ଟା ମୂଳରୁ କୁହାଯାଇଛି। ଗୋଟେ ଫିଜିସିଆନ୍ ହିସାବରେ ମୁଁ କହିବି, କାରଣ ମୁଁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଇଥିଲି ଯେଉଁ ଡାଇରିଆ କଥା କହିଥିଲି, ଯେ ଆମେ ଡାଇରିଆର ଭିତରକୁ ଯିବା ବେଳେ ସେ ପାଣି ଯେଉଁ ଅସୁର ମାନେ ଦୂଷିତ ପାଣି ସେବନ କରୁଛନ୍ତି ବା ଗ୍ରାମାଞ୍ଚଳରେ ଯାଉଛନ୍ତି, ପାଣିର ହାଇଜେନିକ ସ୍ଥିତିଟା ଜାଣିବା ନିହାତି ଆବଶ୍ୟକ। ତ ସେଇଟା ହେଉଛି ଆୱେର୍ନେସ୍। ତ ଡେଫିନେଟଲି ପ୍ରିଭେନ୍ସନ୍ର ଯେଉଁ ପ୍ଲେସ୍ଟା କରୋନା COVID-19 ତା ଟ୍ରିଟମେଣ୍ଟ କ'ଣ ଥିଲା, ଫ୍ରାଙ୍କଲି ସ୍ପିକିଂ ଯଦି ସତ କଥା କହିବି, COVID-19 କୌଣସି ଡେଫିନେଟିଭ୍ ଟ୍ରିଟମେଣ୍ଟ ନଥିଲା, କେବଳ ଥିଲା ପ୍ରିଭେନ୍ସନ୍, ଯେଉଁଟାକି ଆମେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍, ସାନିଟାଇଜେସନ୍ ଆଉ ସୋସିଆଲ୍ ଡିଷ୍ଟାନ୍ସ, ଏଇଟା ହିଁ ଆମର ରକ୍ଷା କଲା କବଚ। ଆଉ ପରେ ଆମର ଭ୍ୟାକ୍ସିନେସନ୍, ଭ୍ୟାକ୍ସିନେସନ୍ ଇଜ୍ ଅଲସୋ ଏ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ, ଯେଉଁଟା ଡକ୍ଟର ପତି ବହୁତ ଭଲ ଭାବରେ କହିପାରିବେ। ତ ଡେଫିନେଟଲି ପ୍ରିଭେନ୍ସନ୍ର ଇମ୍ପୋର୍ଟାନ୍ସ ରହିବ, ରହିଛି ଏବଂ ରହିଥିଲା ମଧ୍ୟ। ଆଉ ବାକି ରହିଲା ସାର୍ ଯାହା କହୁଥିଲେ ମାଇଣ୍ଡସେଟ୍, ଡେଫିନେଟଲି ମୁଁ ଏହା କହିବାକୁ ଚାହିଁବି ଗୋଟେ ଫିଜିସିଆନ୍ ହିସାବରେ, ଯେ ଗୋଟେ ଫିଜିସିଆନ୍ କେବେ ବି ଭୋକରେ ମରିବ ନାହିଁ, ତା'ର ଆର୍ନିଂ ସୋର୍ସଟା, ତା ପାଖରେ ସ୍କିଲ୍ ଅଛି, ମାନେ ମରିବା ପର୍ଯ୍ୟନ୍ତ ସେ ରୋଜଗାର କରିବ। କିନ୍ତୁ ରୋଜଗାର କରିବା ପାଇଁ ଆମକୁ ଯେଉଁ 3 ଜିନିଷ ଦରକାର, ରହିବା ପାଇଁ ଘର ମାନେ ଆଉ ପିନ୍ଧିବା ପାଇଁ ବସ୍ତ୍ର ଏବଂ ଖାଇବା, ଏ 300 ଯଦି ଅଧିକ ଆଶା କରିବା ତ ଡେଫିନେଟଲି ଆମେ ମଧ୍ୟ ଟ୍ରବୁଲ୍ରେ ପଡ଼ିବା। ତ ମୁଁ ଭାବୁଛି ଯେ ଆମେ ଯେହେତୁ ଚିକିତ୍ସକ, ସମସ୍ତଙ୍କର କେବଳ ଚିକିତ୍ସକଙ୍କ ଦାୟିତ୍ୱ ନାହିଁ, ସମସ୍ତଙ୍କ ଦାୟିତ୍ୱ ଅଛି। ଖାଲି ଆମେ କହିବା ଯେ ଚିକିତ୍ସକମାନେ ନିଜ ଫ୍ୟାମିଲି ଛାଡ଼ିକରି ପଦାନ୍ୟ ହୁଅନ୍ତୁ ତାହେଲେ ହୋଇପାରିବ ନାହିଁ। ସମସ୍ତେ ଯଦି ପଦାନ୍ୟ ହେବେ, ମାନେ ଆଡ଼ମିନିଷ୍ଟ୍ରେସନ୍ ଲେଭେଲ୍ରୁ ଆରମ୍ଭ କରି ଅଙ୍ଗନବାଡ଼ି ୱାର୍କର୍ରୁ ଆରମ୍ଭ କରିକି ଡକ୍ଟର, ପାରାମେଡ଼ିକାଲ୍ ଷ୍ଟାଫ୍, ଇଭିନ୍ ସୋସାଇଟି, ତାହେଲେ ଯେ ଆମେ ସିଷ୍ଟମ୍କୁ ସୁଧାରିପାରିବା, ନହେଲେ ସୁଧାରିପାରିବା ନାହିଁ। ନିଶ୍ଚିତ ଭାବରେ ଆପଣ କିଛି କହିବା ପାଇଁ ଚାହୁଁଛନ୍ତି? ଯେଉଁଟା ସାର୍ କହୁଥିଲେ ଡାକ୍ତରମାନଙ୍କର ମାନସିକତା, ମୁଁ ଯେଉଁଠି ବି ଟ୍ରେନିଂ ନେଇଥାଏ, ପ୍ରାଇଭେଟ୍ ହେଉ, ଗଭର୍ଣ୍ଣମେଣ୍ଟ ହେଉ, ଯେଉଁଠି ବି ଟ୍ରେନିଂ ନେଇଥାଏ, ଦିସ୍ ଇଜ୍ ଏ ଭେରି ନବଲ୍ ପ୍ରଫେସନ୍। ମୋର କାମ ହେଉଛି ପ୍ରଫେସନ୍କୁ ମୁଁ ଚୁଜ୍ କରିଛି, ମୋ ଜୀବନରେ ପ୍ରଫେସନ୍କୁ ଆଗକୁ ନେଇକି ଯିବି, ତେଣୁ ମାନସିକତା ରହିବ ଠିକ୍, ମୁଁ ରୋଗୀ ସେବା କେମିତି କରିବି। ଏଇଟା କେବଳ ସମ୍ଭବ ହୋଇପାରିବ ଯେଉଁ ରୋଗୀ ଆସୁଛନ୍ତି ହସ୍ପିଟାଲକୁ, କୌଣସି ଡାକ୍ତରଙ୍କ ପାଖକୁ, ମୁଁ ଯଦି ତାଙ୍କୁ ରୋଗୀ ବୋଲି ନ ଭାବି ମୋର ପରିବାରର ଜଣେ ସଦସ୍ୟ ବୋଲି ଭାବିବି, ମୋର ବନ୍ଧୁବାନ୍ଧବ, ଭାଇ ଭଉଣୀ, ମା' ବାପା ବୋଲି ତାଙ୍କୁ ଭାବିବି, ତାହେଲେ ମାନସିକତା ଠିକ୍ ରହିବ, ଠିକ୍ରେ ଚିକିତ୍ସା ଦେଇପାରିବି ଯେଉଁଟା ଦରକାର ତାଙ୍କ ପ୍ରତି। ଦ୍ୱିତୀୟ ଜିନିଷ ଯେଉଁଟା ସାର୍ କହୁଥିଲେ, ଟ୍ରେନିଂ କେମିତି କରାଯିବ, ମାନେ ବହୁତ କଷ୍ଟ କେମିତି ଅଳ୍ପରେ, ଆମେ ଯେହେତୁ ହ୍ୟୁମେନ୍ ଲାଇଫ୍ ଡିଲ୍ କରୁଛୁ, ଟ୍ରେନିଂ ବହୁତ ଷ୍ଟାଣ୍ଡାର୍ଡ଼ ହେବା ଦରକାର, ଟ୍ରେନିଂ ବହୁତ ବ୍ୟୁଟିଫୁଲ୍ ହେବା ଦରକାର, ଯେଉଁଟା ଷ୍ଟ୍ରକ୍ଚର୍ ଟ୍ରେନିଂ, ଷ୍ଟାଣ୍ଡାର୍ଡ଼ ଟ୍ରେନିଂ, ସେଥିରେ କମ୍ପ୍ରମାଇଜ୍ କରିବା ଉଚିତ ନୁହଁ। ସେଥିରେ ଆମେ ଦେଖିବା ପାଇଁ ପଡ଼ିବ କେମିତି କମ୍ ଖର୍ଚ୍ଚରେ କରାଯାଇପାରିବ। ତୃତୀୟ ଜିନିଷ ହେଉଛି ୟୁନିଭର୍ସାଲ୍ ହେଲ୍ଥ କେୟାର୍, ଯଦି ଅଲଗା ବହୁତ ଗୁଡ଼ାଏ ରାଷ୍ଟ୍ର କରିପାରୁଛନ୍ତି, ଆମ ଭାରତ ଓଡ଼ିଶାରେ କାହିଁକି ହୋଇପାରିବନି? ଆମେ କହୁଛୁ ଗ୍ରାମାଞ୍ଚଳରେ ଲୋକ ସଫର କରୁଛନ୍ତି, ଯଦି ଆମେ ଯଦି ଇନଫ୍ରାଷ୍ଟ୍ରକ୍ଚର୍କୁ ପହଞ୍ଚାଇ ଦେଇପାରିବୁ, ଏକ୍ସପର୍ଟାଇଜ୍କୁ ପହଞ୍ଚାଇ ଦେଇପାରିବୁ, ସମ୍ଭବ ହୋଇପାରିବନି କାହିଁକି। ଶେଷ ହେଉଛି ଆପଣ ଯଦି ଟିକିଏ ଖାଦ୍ୟ ଲାଇଫ୍ଷ୍ଟାଇଲ୍ ପ୍ରତି ଧ୍ୟାନ ଦେବେ, ଆଜ୍ଞା 90% ରୋଗ ଆମକୁ ହେବନି, ଗୋଟାଏ କ୍ୟାନ୍ସର୍ ବି ଆମକୁ ହେବନି। ତେଣୁ ଯେଉଁଟା ସମସ୍ତେ କହୁଛନ୍ତି ପ୍ରିଭେନ୍ସନ୍, ତେଣୁ ଯଦି ସଚେତନତା ରହିବ, ପ୍ରଥମ ପ୍ରାୟୋରିଟି ରହିବ, ରୋଗକୁ ଆମେ ପ୍ରିଭେଣ୍ଟ କରିପାରିବୁ କି, ହେଲ୍ଦି ଲାଇଫ୍ ଲିଡ୍ କରିପାରିବୁ କି, ସେଇଟା ପସିବୁଲ୍। ରୋଗକୁ ଏର୍ଲି ଷ୍ଟେଜ୍ରେ ଚିହ୍ନଟ କରିବା ପାଇଁ ବି ପସିବୁଲ୍। ସମୟ ଆସିଗଲାଣି, ଆମକୁ ଆଗକୁ ଯିବା ପାଇଁ ପଡ଼ିବ, ସମସ୍ତଙ୍କର ସହଯୋଗ ଦରକାର, କେମିତି ୟୁନିଭର୍ସାଲ୍ ହେଲ୍ଥ କେୟାର୍ ଓଡ଼ିଶାରେ ମଧ୍ୟ ହୋଇପାରିବ। ଏଇଟା ପସିବୁଲ୍, ନିଶ୍ଚିତ ଭାବରେ ହୋଇପାରିବ, ଆଉ ସମସ୍ତଙ୍କର ମାନସିକତା ମଧ୍ୟ ଆଗକୁ ବହୁତ ବ୍ୟୁଟିଫୁଲ୍ ହୋଇପାରିବ।